ଆପଣ ଯେତେ ମାଗିପାରିବେ, ଗୋଟେ କେଜି ମାଗିଲେ ଆମେ ଗୋଟେ ଦେଇଦେବୁ, ପାଞ୍ଚ କେଜି ମାଗିଲେ ପାଞ୍ଚ କେଜି ଦେଇଦେବୁ। କାକେରା, ଆରିସା, ଆରିସା ପିଠା, ଏଇଟା ହେଉଛି ଆମର କରଞ୍ଜି, କରଞ୍ଜି ଭୁଜିଆ ବି କହୁଛନ୍ତି ଏହାକୁ। ତାପରେ ଏଇଟା ରସାବଳୀ, ଏଇଟା ହେଉଛି ରସାବଳୀ ସାର୍, ରସାବଳୀ। ଏ ହେଉଛି ଛେନା ପାୟସ ଆମର, ଛେନା ପାୟସ। ଏଇଟା ଛେନା ମୁଡ଼କିଟା, ଏଇଟା ପିସ୍ କେତେ? ଏଇଟା ଭୁଲୁ ଆଜ୍ଞା, ଏଇଟା କ'ଣ ଜିନିଷ? ଛଣା ମୁଣ୍ଡା, ଏଇଟା ହେଉଛି ସାର୍ କେଜି 300 ଟଙ୍କାର। କାକେରା, ଆରିସା, ଆରିସା ପିଠା, ଏଇଟା ହେଉଛି ଆମର କରଞ୍ଜି, କରଞ୍ଜି ଭୁଜିଆ ବି କହୁଛନ୍ତି ଏହାକୁ। ତାପରେ ଏଇଟା ରସାବଳୀ, ଏଇଟା ହେଉଛି ରସାବଳୀ ସାର୍, ରସାବଳୀ। ଏଇଟା ହେଉଛି ଛେନା ପାୟସ, ଏଇଟା ହେଉଛି ପୋଡ଼ ପିଠା, ପୋଡ଼ ପିଠା। ଏଇଟା ହେଉଛି କ୍ଷୀର ପୋଡ଼ ପିଠା ସାର୍, କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା ସାର୍। ତାପରେ ସାର୍ ହେଉଛି ଆମର ଏଇଟା ବିରି ପୋଡ଼ ପିଠା, ବିରି ପୁରା ବିରିରେ ତିଆରି ହେଇଛି ଏଇଟା। ଏଇଟା ହେଉଛି ଆମର ଛଣା ମୁଣ୍ଡା, ଛଣା ମୁଣ୍ଡା, ଛଣା ମୁଣ୍ଡା। ଏଇଟା ହେଉଛି ଚନ୍ଦ୍ରକାନ୍ତି ମୁଗରେ ବନା ହେଇଛି, ମୁଗରେ ମୁଗ ଡାଲି ସହିତ ଡ୍ରାଏ ଫ୍ରୁଟ୍ସ ଦିଆ ହିଁ ବନା ହେଉଛି। ଆମର ହେଲାଣି ଲକଡାଉନ ପରେ ପରେ ଆଉ, ଆକ୍ଚୁଆଲି ଲକଡାଉନରେ ଆମେ ବସିଥିଲୁ ଜବ୍ଲେସ୍ ହେଇକି, କିଛି ବି ଆଇଡ଼ିଆ ନଥିଲା। ଆମର ଜଣେ ଭାଇ ଅଛନ୍ତି ଅରବିନ୍ଦ ଭାଇ, ସେମାନେ କି ଏଇ ପ୍ରପୋଜାଲ୍ଟା ଦେଲେ, ଉଇଥ୍ ସୌମ୍ୟ ସାର୍ ବି ଅଛନ୍ତି ତାଙ୍କ ସହିତ, ସୌମ୍ୟ ଭାଇ ଦେଲେ ସେଇଠୁ କ'ଣ। ତାପରେ ଆମେ ବନେଇଛୁ ଏଇଟାକୁ, ଆମର ସବୁ ଓମେନ୍ ସବୁ ଆମର ରିଲେଟିଭ୍ ସବୁ, ଏଇଟା ପୁରା ହୋମ୍ ମେଡ୍ ଘରେ ବନା ହେଉଛି। ଆମର ବି ଯେତେ ରିଲେଟିଭ୍ ଅଛନ୍ତି ଉଇଥ୍ ଆମ ଭୁବନେଶ୍ୱର ସବୁ, ସେମାନେ ବନଉଛନ୍ତି କିଛି କିଛି ଆଇଟମ୍ ସବୁ। ଟୋଟାଲ୍ ଆମର କେତେଟା ଆଇଟମ୍ ଅଛି? ଆମର ତ 10 ଆଇଟମ୍ ସାର୍ ଅଛି, 10 ଆଇଟମ୍, 11 ଆଇଟମ୍ ବି ହେବ, ଆଉ କିଛି ଆଇଟମ୍ ଏବେ ଆସିବ ସେଇଟା ଆସିନି, 11-12 14 ପାଖାପାଖି ହେଇଯିବ। ଟାଇମିଂ କେତେ ରହୁଛି? ଟାଇମିଂ ଆମର ଏଇନା ଲକଡାଉନ୍ଟା ଅଛି ନା, 5:00 ଆମର ଆରମ୍ଭ ହେଇଯାଉଛି, 8:45 ବାସ୍। ସବୁ ଘରୁ ବନାହେଇକି ଆସୁଛି, ସବୁ ଘର ହୋମ୍ ମେଡ୍ ବନାହେଇକି ଆସୁଛି। ଲୋକ ବେଶୀ ଡିମାଣ୍ଡ କ'ଣ ରହୁଛି? ଡିମାଣ୍ଡ ସାର୍ ଆମର ରହୁଛି କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା ଯାଇକି ଏଇଟା ଆସିବ। ଆପଣ ଯେତେ ମାଗିପାରିବେ, ଗୋଟେ କେଜି ମାଗିଲେ ଆମେ ଗୋଟେ ଦେଇଦେବୁ, ପାଞ୍ଚ କେଜି ମାଗିଲେ ପାଞ୍ଚ କେଜି ଦେଇଦେବୁ। ତାପରେ ସେକେଣ୍ଡ ରହୁଛି ଆମର ପୋଡ଼ ପିଠା, ପୋଡ଼ ପିଠା। ତାପରେ ଆମର ଥାର୍ଡ଼ ରହୁଛି ଏଇଟା ଇକ୍ୱାଲେଣ୍ଟ କ୍ଷୀର ପୋଡ଼ ପିଠା ସହିତ ଚାଲୁଛି ଏଇଟା। ଏଇଟା ସାର୍ କ୍ଷୀର ପୋଡ଼ ପିଠା, ଏଇଟା ସାର୍ ପୋଡ଼ ପିଠା ନର୍ମାଲ ଆମର ଚାଉଳ ଗୁଡ଼ ଦହି ପୋଡ଼ ପିଠା ବି ଏମିତି କହନ୍ତି। ସବୁ ସାର୍ ଡ୍ରାଏ ଫ୍ରୁଟ୍ସ ପଡ଼ୁଛି ଏଇଟା, ପୋଡ଼ ପିଠା ସାର୍, ନାଇଁ ନାଇଁ ବିରି ପୋଡ଼ ପିଠାଟା ଏଇଟା, ଏଇଟା ତ କ୍ଷୀରର, ହଁ ଏଇଟା ଆମ ନର୍ମାଲ ପୋଡ଼ ପିଠା ଚାଉଳ ଗୁଡ଼ ଗୁଡ଼ ଏଇଟା ସାର୍ ରସାବଳୀ, ନର୍ମାଲ ମିଠା। ଏ ହେଉଛି ଛେନା ପାୟସ ଆମର, ଛେନା ପାୟସ।